ଆପଣ କେବେ ବର୍ମୁଡା ଟ୍ରାୟାଙ୍ଗଲ ବିଷୟରେ ଶୁଣିଛନ୍ତି କି? ଏହା ପୃଥିବୀର ସେହି ଜାଗା ଯେଉଁଠାରୁ ଅନେକ ଜାହାଜ ଏବଂ ଏରୋପ୍ଲେନ୍ ରହସ୍ୟମୟ ଭାବରେ ଗାୟବ ହୋଇଯାଇଛି। କେହି କହନ୍ତି ଏଠାରେ ଏଲିଏନ୍ ପାୱାର ଅଛି, ତେବେ କେହି କହନ୍ତି ଏହା ସମୁଦ୍ରର ସବୁଠାରୁ ଭୟଙ୍କର ଅଞ୍ଚଳ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବର୍ମୁଡା ଟ୍ରାୟାଙ୍ଗଲର ସେହି ଭୟଙ୍କର ରହସ୍ୟ, ଯାହା ଆଜି ପର୍ଯ୍ୟନ୍ତ ସାଇଣ୍ଟିଷ୍ଟମାନେ ମଧ୍ୟ ସଲ୍ଭ କରିପାରିନାହାନ୍ତି। ବର୍ମୁଡା ଟ୍ରାୟାଙ୍ଗଲ ଆଟଲାଣ୍ଟିକ୍ ଓସେନ୍ରେ ଅବସ୍ଥିତ ଗୋଟିଏ ରହସ୍ୟମୟ ଅଞ୍ଚଳ। ଏହା ଫ୍ଲୋରିଡା, ବର୍ମୁଡା ଏବଂ ପ୍ୟୁରିଟୋ ରିକୋ ମଧ୍ୟରେ ରହିଛି। ଏହି ଅଞ୍ଚଳର ଆକାର ପ୍ରାୟ 5 ଲକ୍ଷ ସ୍କୋୟାର କିଲୋମିଟର, କିନ୍ତୁ ଏହି ଜାଗାକୁ ଭୟଙ୍କର କରେ ଏଠାରେ ଘଟୁଥିବା ଅଜଣା ଡିସପ୍ରେସେସ୍ କୁହାଯାଏ। ଏଠାରେ ପ୍ରବେଶ କରିଥିବା ଅନେକ ଏରୋପ୍ଲେନ୍ ଏବଂ ସିପ୍ କେବେ ଫେରି ଆସିନାହାନ୍ତି। ସବୁଠାରୁ ଫେମସ୍ କେସ୍ ହେଉଛି ଫ୍ଲାଇଟ୍ 19। 1945 ମସିହାରେ 5ଟି ମିଲିଟାରୀ ଏୟାରକ୍ରାଫ୍ଟ ଟ୍ରେନିଂ ମିଶନରେ ଯାଇଥିଲା, କିନ୍ତୁ ହଠାତ୍ ପାଇଲଟମାନେ କହିଥିଲେ ଆମର କମ୍ପାସ କାମ କରୁନାହିଁ, ଆମେ କେଉଁଠି ଅଛୁ ଜାଣିପାରୁନାହିଁ। ତାପରେ ସେମାନଙ୍କ ସହ କଣ୍ଟାକ୍ଟ ପୂରାପୂରି କଟିଯାଇଥିଲା। ଆଶ୍ଚର୍ଯ୍ୟର କଥା, ସେମାନଙ୍କୁ ଖୋଜିବାକୁ ଯାଇ ରିକ୍ୟୁଜ ଏୟାରକ୍ରାଫ୍ଟ ମଧ୍ୟ ଗାୟବ ହୋଇଯାଇଥିଲା। ଆଜି ପର୍ଯ୍ୟନ୍ତ ଫ୍ଲାଇଟ୍ 19ର କୌଣସି ଚିହ୍ନ ମିଳିନାହିଁ। କେହି କହନ୍ତି ଏଠାରେ ମ୍ୟାଗ୍ନେଟିକ୍ ଫିଲ୍ଡ ଏବନର୍ମାଲ ଅଛି, ଯାହା କମ୍ପାସକୁ କନଫ୍ୟୁଜ୍ କରିଦିଏ। ତେବେ କେହି ସାଇଣ୍ଟିଷ୍ଟ କହନ୍ତି ଏଠାରେ ସମୁଦ୍ର ତଳୁ ମିଥେନ୍ ଗ୍ୟାସ୍ ବାହାରୁଥାଏ। ଏହି ଗ୍ୟାସ୍ ପାଣିର ଡେନ୍ସିଟି କମାଇ ଦିଏ, ଯାହାଦ୍ୱାରା ସିପ୍ ସହସା ବୁଡ଼ିଯାଇପାରେ। କିନ୍ତୁ ରହସ୍ୟ ଏଇଠି ଶେଷ ହୁଏ ନାହିଁ। କେତେକ ପାଇଲଟ କହିଥିଲେ ବର୍ମୁଡା ଟ୍ରାୟାଙ୍ଗଲ ଉପରେ ଉଡୁଥିବା ବେଳେ ସେମାନେ ଷ୍ଟ୍ରେଞ୍ଜ ଲାଇଟ୍ ଦେଖିଥିଲେ। କେହି କହିଥିଲେ ସମୟ ଧୀରେ ଚାଲୁଥିବା ଭାବ ହୋଇଥିଲା ଏବଂ କେହି କହିଥିଲେ ସେମାନଙ୍କ ଏୟାରକ୍ରାଫ୍ଟକୁ ଅଜଣା ଫୋର୍ସ ଟାଣୁଥିଲା। ଏହି ଷ୍ଟୋରୀ ଲୋକମାନଙ୍କୁ ଆଉ ଅଧିକ ଡରାଇ ଦେଇଥିଲା। 1936 ମସିହାରେ ମେରେନ୍ ସୁଲଫିୟର କୁଇନ୍ ନାମକ ଗୋଟିଏ ଜେଣ୍ଟ ସିପ୍ ଏହି ଅଞ୍ଚଳରୁ ହଠାତ୍ ଗାୟବ ହୋଇଯାଇଥିଲା। ସେହି ସିପ୍ରେ 39 ଜଣ କ୍ରି ମେମ୍ବର ଥିଲେ, କିନ୍ତୁ ପରେ ସେମାନଙ୍କର କୌଣସି ଖୋଜ ମିଳିଲା ନାହିଁ। କେବଳ କିଛି ବ୍ରୋକେନ୍ ପିସ୍ ସମୁଦ୍ରରେ ମିଳିଥିଲା। ସାଇଣ୍ଟିଷ୍ଟମାନେ ଏହାକୁ ନ୍ୟାଚୁରାଲ ଡିଷ୍ଟ୍ରେସ୍ କହନ୍ତି, କିନ୍ତୁ କନ୍ସପିରେସି ଥିଓରି ବିଲିଭ୍ କହନ୍ତି ଏହା ସାଧାରଣ ଦୁର୍ଘଟଣା ନୁହେଁ। କେହି କହନ୍ତି ବର୍ମୁଡା ଟ୍ରାୟାଙ୍ଗଲ ତଳେ ଆଟଲାଣ୍ଟିକ୍ ସିଟି ଲୁଚିଛି ଏବଂ ସେଠାରୁ ପାୱାରଫୁଲ୍ ଏନର୍ଜି ୱେଭ୍ ବାହାରୁଥାଏ, ଯାହା ଇଲେକ୍ଟ୍ରୋନିକ୍ ସିଷ୍ଟମକୁ ଡିଷ୍ଟ୍ରୟ କରିଦିଏ। ତେବେ କେହି ଏହାକୁ ଏଲିଏନ୍ ଟେକ୍ନୋଲୋଜି ବୋଲି ବିଲିଭ୍ କରନ୍ତି। ହଲିଉଡ୍ ମଧ୍ୟ ବର୍ମୁଡା ଟ୍ରାୟାଙ୍ଗଲ ଉପରେ ଅନେକ ମୁଭି ତିଆରି କରିଛି, ଯାହା ଏହାର ମିଷ୍ଟ୍ରିକୁ ଆଉ ଅଧିକ ଫେମସ୍ କରିଦେଇଛି। କିନ୍ତୁ ସାଇଣ୍ଟିଷ୍ଟ କହନ୍ତି ଏହି ଅଞ୍ଚଳର ୱେଦର ଅତ୍ୟନ୍ତ ଡେଞ୍ଜରିୟସ୍। ହଠାତ୍ ସାଇକ୍ଲୋନ୍, ଜେଣ୍ଟ ୱେଭ୍ସ ଏବଂ ଷ୍ଟ୍ରମ୍ ଏଠାରେ ସାଧାରଣ କଥା, ଯାହାଦ୍ୱାରା ସିପ୍ ଏବଂ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ହୋଇପାରେ। ତଥାପି ଗୋଟିଏ ପ୍ରଶ୍ନ ଆଜି ମଧ୍ୟ ରହିଛି, ଏତେ ଡିସପ୍ରେସେସ୍ ପରେ ମଧ୍ୟ କାହିଁକି ଅନେକ କେସ୍ର କୌଣସି ପ୍ରୁଫ୍ ମିଳିନାହିଁ? କାହିଁକି କେତେ ସିପ୍ର ଡିଷ୍ଟ୍ରେସ୍ ସିଗ୍ନାଲ ମଧ୍ୟ ମିଳିନାହିଁ? ଏବଂ କାହିଁକି କେତେ ଏରୋପ୍ଲେନ୍ ରାଡାରରୁ ସହସା ଗାୟବ ହୋଇଯାଇଥାଏ? ଆଜି ମଧ୍ୟ ବର୍ମୁଡା ଟ୍ରାୟାଙ୍ଗଲ ଦୁନିଆର ସବୁଠାରୁ ମିଷ୍ଟରି ପ୍ଲେସ୍ ମଧ୍ୟରୁ ଗୋଟିଏ। କେହି ଏହାକୁ ମିଥ୍ କହନ୍ତି, ତେବେ କେହି ଏହାକୁ ରିଏଲ୍ ସୁପରନ୍ୟାଚୁରାଲ ମିଷ୍ଟରି। କିନ୍ତୁ ସତ୍ୟ କ'ଣ ହୋଇପାରେ ଆଜି ମଧ୍ୟ ସମୁଦ୍ର ଗଭୀରରେ ଲୁଚି ରହିଛି। ଏହିପରି ଅମେଜିଂ ହିଷ୍ଟୋରୀ, ମିଷ୍ଟରି ଏବଂ ସାଇନ୍ସ ଫ୍ୟାକ୍ଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।